मैं खेली बैटिंग हो रहा था भाई चाय रख ବର୍ଷା ପଡୁଥିଲ କୁଆଡେ ଭାଇ ବର୍ଷା ଆଇଲାଣି ଆଉ ବୋଲିଂ କିଏ କରିବ ମନେ ପକା ସୁନାମି ବି ଯଦି ଆସିବ ଆମେ ଖେଳିବୁ ହେ ବର୍ଷା ଆଇଲାଣି ଫିର ବି ଖେଳ ଭାଇ ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି ଘରକୁ ପଳେଇବା ଚାଲ କାହିଁ ବାଳୁକୁ ଆମେ 8 ଓଭର ବୋଲିଂ କରୁଛୁ ତୁ 8 ଓଭର ବୋଲିଂ କରିବୁ ତାପରେ ଯିବୁ 1 hour later. ଭାଇ ଆଉ ଥଳ ପାଉନି ଘରକୁ ପଳେଇବା ଚାଲ ବାଳ ନା ଆହୁରି ଗୋଟେ ବଲ ଅଛି ଗୋଟେ ବଲ 2 ରନ୍ ଓଭର ସରୁ ତାପରେ ଘରକୁ ଯିବା କଥା ଭାବିଆ 1 hour later. ଭାଇ ଆଉ ଥଳ ପାଉନି